ଶିଖିବା ଛବିଳ ମଧୁ ବର୍ଣ୍ଣବୋଧ, ଯେଉଁଟାକି ଆମକୁ ଓଡ଼ିଆ ଶିଖିବାର ଏକ ସହଜ ମାଧ୍ୟମ। ଯଦି ଆପଣ ନୂଆ ୟୁଜର ଅଛନ୍ତି ତାହେଲେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ କରନ୍ତୁ। ପିଲାମାନେ ଆମେ ଏବେ ଶିଖିବା ବିସର୍ଗ ଯୋଗ। ଆ ଯୁକ୍ତ ବିସର୍ଗ ସମାନ ଆହା, କ ଯୁକ୍ତ ବିସର୍ଗ ସମାନ କହ, ନି ଯୁକ୍ତ ବିସର୍ଗ ସମାନ ନିହି, ଦର ଚଉଦୁ ଯୁକ୍ତ ବିସର୍ଗ ସମାନ ଦୁହୁ, ଦୁଃଖ ଦର ଚଉଦୁ ବିସର୍ଗ ଦୁଃଖ ଦୁଃଖ, ଛି ଛି ଛର ସେଇ ଛି ବିସର୍ଗ ଛର ସେଇ ଛି ବିସର୍ଗ ଛି ଛି, ଦୁଃଖୀ ଦୁ ଦର ଚଉଦୁ ବିସର୍ଗ ଖର ଦୁଃଖି ଦୁଃଖୀ, ଦୁଃଖିତ ଦର ଚଉଦୁ ବିସର୍ଗ ଖର ଶିଖି ତ ଦୁଃଖିତ, ନିଶେଷ ନର ସେଇ ନି ବିସର୍ଗ ନି ତାଲବେଶ ରେଖା ସେ ମଧୁନେଶ ନିଶେଷ, ନିଶହାୟ ନର ସେଇ ନି ବିସର୍ଗ ନି ତନ୍ତେଶ ହରକାର ହା ୟ ନିଶହାୟ, ଦୁଃସାହସ ଦର ସୌଦୁ ବିସର୍ଗ ତୁ ତନ୍ତେଶ୍ୱର କାଶା ହ ତନ୍ତେଶ ଦୁଃସାହସ, ଦୁଃସମୟ ଦର ସୌଦୁ ବିସର୍ଗ ଦୁ ସ ଦନ୍ତେଶ ମ ୟ ଦୁଃସମୟ, ନିଃସଂଶୟ ନର ସେଇ ନି ବିସର୍ଗ ନିଂ ସ ଦନ୍ତେଶ୍ୱର ଅନୁସାର ସଂ ତାଲବେଶ ୟ ନିଃସଂଶୟ, ସୁଖ ପରେ ଦୁଃଖ ଦୁଃଖ ପରେ ସୁଖ ଲାଗିଛି ସଦାଏ ସଂସାରେ, ସୁଖ ଦନ୍ତେଶ୍ୱର ସୁଖ ସୁଖ ପରେ ପରରେ କାରେ ପରେ ଦୁଃଖ ଦର ସୌଦୁ ବିସର୍ଗ ଦୁଃଖ ଦୁଃଖ, ଦୁଃଖ ଦର ସୌଦୁ ବିସର୍ଗ ଖ ଦୁଃଖ ପରେ ପରରେ କାରେ ପରେ ସୁଖ ଦନ୍ତେଶ୍ୱର ସୁଖ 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 ପରେ ଦୁଃଖ ଦୁଃଖ ପରେ ସୁଖ ଲାଗିଛି ଲରେକା ଲା ଗର ସେଇକି ଛର ସେଇଛି ଲାଗିଛି ସଦା ଦନ୍ତେଶ ଲରେକା ଦା ସଦା ଏ ସଂସାରେ ଦନ୍ତେଶ ଦନ୍ତେଶ୍ୱର ଅନୁସାର ସଂ ଦନ୍ତେଶ୍ୱର ଆକାର ସା ରରେକା ରେ ସଂସାରେ, ସୁଖ ପରେ ଦୁଃଖ ଦୁଃଖ ପରେ ସୁଖ ଲାଗିଛି ସଦାଏ ସଂସାରେ, ଦୁଃସମୟ କେବେ ଦୁଃଖିତ ନ ହୋଇ ହସି ଅପରକୁ ହସାରେ, ଦୁଃସମୟ ଦର ସୌଦୁ ବିସର୍ଗ ଦୁ ସ ଦନ୍ତେଶ ମ ୟରେ କାରିଏ ଦୁଃସମୟ କେବେ କରେ କାକେ ବରେ କାରେବେ କେବେ, ଦୁଃଖିତ ଦର ସୌଦୁ ବିସର୍ଗ ଖର ଶିଖି ତ ଦୁଃଖିତ, ନ ହୋଇ ଦନ୍ତେ ନ ହରେ ଓକାର ହ ହର୍ଷେଇ ନ ହୋଇ ହସି ହ ଦନ୍ତେଶ୍ୱର ଶେଷି ହସି ଅପରକୁ ଅ ପ ର କରସକୁ ଅପରକୁ ହସାରେ ହ ଦନ୍ତେଶ୍ୱର କସା ରରେ କାରେ ହସାରେ, ଦୁଃସମୟ କେବେ ଦୁଃଖିତ ନ ହୋଇ ହସି ଅପରକୁ ହସାରେ। ଆଉ ଅଧ୍ୟାୟ ଯଦି ଜାଣିବାକୁ ଚାହୁଁଛନ୍ତି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ବହୁତ କିଛି ଜାଣନ୍ତୁ ଓଡ଼ିଆ ଆଉ ଇଂଲିଶ ବିଷୟରେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଯଦି ଆପଣ ନୂଆ ୟୁଜର ଅଛନ୍ତି ତାହେଲେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ କରନ୍ତୁ।